ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଗଛ ମୂଳରେ ଗଢ଼ା ଚାଲିଛି ଶିଶୁଙ୍କ ଭବିଷ୍ୟତ। ପୁଷ୍ଟିକର ଖାଦ୍ୟ ନାଁରେ ଶିଶୁଙ୍କୁ ଦିଆଯାଉଛି ଅପପୁଷ୍ଟିକର ଛତୁଆ ଓ ବାଦାମ ଲଡୁ। ଗୋପାଳ ସାହି ଭଙ୍ଗା ପରିତ୍ୟକ୍ତ ସ୍କୁଲ ବାରଣ୍ଡାରେ ଆଉ ଶୀତ ଦିନରେ ଏହି ନିମ୍ବ ଗଛ ମୂଳରେ ପାଠ ପଢ଼ା ଯାଉଛି। ସ୍କୁଲ ଘରଟିଏ ପାଇଁ ଗ୍ରାମବାସୀ ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଘରଟିଏ ନଥିବାରୁ ସ୍କୁଲ ବାରଣ୍ଡା ଓ ଗଛ ମୂଳରେ ଗଢ଼ା ହେଉଛି ଆଗାମୀ ଭବିଷ୍ୟତ। 14 ବର୍ଷ ହେଇଗଲା ଆଜ୍ଞା, କ'ଣ ପାଇଁ ଆମର ତ କେହି ଶୁଣୁନାହାନ୍ତି ଆମ କଥା ଗୁଡ଼ାକ। ସବୁ ଆମେ ବିଡ଼ିଓ କତିରୁ ସବୁ ଦରଖାସ୍ତ ଦିଆହେଇଛି, CDPOକୁ ଦରଖାସ୍ତ ଦିଆହେଇଛି, ସରପଞ୍ଚକୁ ବି କୁହାହେଇଛି, କେହି ଆମ କଥା ଶୁଣନ୍ତି। ଆମକୁ କହିବେ ହଁ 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 କହିବେ, ତା କେହି ଆମକୁ ଆମର ଏଇ କଥାଟା କେହି ଗୁରୁତ୍ୱ ଦିଅନ୍ତିନି। ଏମିତି ଘର ସୁବିଧା ନାହିଁ ବୋଲି ଗଛ ମୂଳରେ ପାଠ ପଢ଼ୁଛୁ ହେଇଗଲାଣି 14 ବର୍ଷ। 2009 ପାଖରୁ ଆମେ ଷ୍ଟାର୍ଟ କରୁଛୁ, ଏପର୍ଯ୍ୟନ୍ତ ବି କିଛି ସୁବିଧା ନାହିଁ। ସାଇଟ୍ ସିଲେକ୍ସନ୍ କରିକି ଯାଇଛନ୍ତି, ତଥାପି ଘର ନାହିଁ। BDOଙ୍କୁ ଦରଖାସ୍ତ ଦେଇଛୁ, ପୁଣି CDPOଙ୍କୁ ବି ଦେଇଛୁ, ସରପଞ୍ଚକୁ ବି କୁହାଇଛି। ସରପଞ୍ଚ ବି କହିଲେ ହଁ, BDO CDPO ସେମାନେ ବି ହଁ ହଁ କରିକି ଧୀରେଇକି ରହିଛନ୍ତି। ବର୍ଷା ଦିନରେ ଏଇ ପିଣ୍ଡାରେ ସ୍କୁଲ ପିଣ୍ଡା ଭଙ୍ଗା ସ୍କୁଲ ପିଣ୍ଡା ପାଖରେ ବସିଥାନ୍ତି, ଆଉ ଏଇ ଶୀତ ଦିନରେ ଏଇ ଗଛ ମୂଳରେ। ପଟିସାରି ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ସମାନ ପରିସ୍ଥିତି। ଛତୁଆ ପ୍ୟାକେଟରୁ ବାହାରୁଛି ପୋକ, ଅପୃଷ୍ଟିକର ଖାଦ୍ୟ ଖାଉଛନ୍ତି ଶିଶୁ। ମାନଗୋବିନ୍ଦପୁର ପଞ୍ଚାୟତର ବୈତରଣୀ ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ, ମାଣତ୍ରୀ ପଞ୍ଚାୟତର ହରଗୌରୀ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବେତନଟି ବ୍ଲକ ତୁଳସୀ ଚୌରା ସନ୍ତୋଷୀ ମା ସ୍ୱୟଂ ସହାୟକ ଗୋଷ୍ଠୀର ନିମ୍ନମାନର ଛତୁଆ ଯୋଗାଉଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି, ହେଲେ କେହି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଏ ଯେଉଁ ଛତୁଆ ବାବଦରେ ଆମେ ଏଇ ଯେଉଁ ଯିଏ ପ୍ରସ୍ତୁତ କରୁଛି ଯେଉଁ SHG ଗ୍ରୁପ, ବାରମ୍ବାର ତା ବାବଦରେ ଆମେ ଅଭିଯୋଗ କରିଆସୁଛୁ। ଏ ବାବଦରେ କୌଣସି ତା ବାବଦରେ ପଦକ୍ଷେପ ସରକାର ନେଉନାହାନ୍ତି। ଏହାର କାରଣ ଏଠି ଜଣାପଡ଼ୁଛି ଯେ ଏହା ଭିତରେ କ'ଣ ଗୋଟେ ମଧୁଚନ୍ଦ୍ରିକା ତାଙ୍କର ଚାଲିଛି। ଏଇଟା ସବୁ ଖରାପ ଛତୁଆ ପଡ଼ୁଛି, ପୁରୁଣା ଛତୁଆ, ଏହାର କୁଣ୍ଡା ବାହାରୁଛି, ପୋକ ବି ବାହାରୁଛନ୍ତି, ନା ପିତା ବି ଲାଗୁଛି। ପୋକ ବାହାରିଲା ସାମ୍ନାରେ ଖୁଲିଲେ କହୁଛନ୍ତି ତୁମର ଯଦି ଭଲ ବାହାରିବ, ଖୁଲିଲେ ଯଦି ପୋକ ବାହାରିଲା ସାର୍ ମୁଁ ନେବିନି, ମାସ ବରଂ ନ ଖାଉ ମୋର ଛୁଆ। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ରମଙ୍କ ଜିଲ୍ଲାରେ କୋମଳମତି ଶିଶୁମାନଙ୍କ ଭବିଷ୍ୟତ ସହ ଖେଳ। ଦେଖିବାକୁ ବାକି ରହିଲା କେବେ ଜିଲ୍ଲାର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସୁଛି। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।